ଆଜିକାଲି ଚୁଟି ଝଡ଼ିବା, ପାଚିବା ଏବଂ ପତଳା ହୋଇଯିବା ଏକ କମନ୍ ସମସ୍ୟା ହୋଇଗଲାଣି। ସେ ଛୋଟ ପିଲା ହୁଅନ୍ତୁ, କିଶୋର କିଶୋରୀ ହୁଅନ୍ତୁ କିମ୍ବା ବୃଦ୍ଧ ହୁଅନ୍ତୁ, ଏ ସମସ୍ତଙ୍କଠାରେ ଚୁଟି ପ୍ରୋବ୍ଲେମ୍ ଦେଖାଗଲାଣି। ଚୁଟି ଝଡ଼ିବା ଦ୍ୱାରା କିମ୍ବା ପାଚିବା ଦ୍ୱାରା ଆପଣଙ୍କ ଶରୀର ଅସୁନ୍ଦର ଦେଖାଯିବା, ବିବାହ ପ୍ରସ୍ତାବ ବାରମ୍ବାର ଭାଙ୍ଗିଯିବା, ଆପଣ ବୟସ୍କ ଦେଖାଯିବା ଏବଂ ସାଙ୍ଗମାନେ ଥଟ୍ଟା ପରିହାସ କରିବା ଭଳି ସମସ୍ୟା ମଧ୍ୟ ଦେଖାଗଲାଣି। ତେବେ ଫ୍ରେଣ୍ଡ, ଟପିକ୍ ଆଲୋଚନା କରିବା ପୂର୍ବରୁ ମୁଁ ଫାର୍ମାସିଷ୍ଟ ବିଜୟ ସ୍ୱାଗତ କରୁଛି ମୋର ଚ୍ୟାନେଲ ଚିକିତ୍ସାକୁ। ଆପଣମାନେ ଲକ୍ଷ୍ୟ କରିଥିବେ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଚୁଟି ପଛରୁ ପୁରା ଉପୁଡ଼ି ଯାଇଥାଏ। କିଛି ଲୋକଙ୍କର ସାମ୍ନାରୁ, କିଛି ଲୋକଙ୍କର ମଝିରୁ, କିଛି ଲୋକଙ୍କର ସାଇଡ଼ରୁ ଏବଂ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଚୁଟି ପୁରା ପାଚିଯାଏ ଏବଂ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଚୁଟି ପୁରା ପତଳା ହୋଇଯାଏ। ଏହି ଚୁଟି ରୋଗକୁ ଆମେ ଆଲୋପେସିଆ ବୋଲି କହିଥାଉ। ତେବେ ଫ୍ରେଣ୍ଡ, ଏହି ଚୁଟି ଉପୁଡ଼ାର କାରଣ ଚାଲନ୍ତୁ ଦେଖିବା। ଚୁଟି ସମସ୍ୟା ପାଇଁ ଆମର କେତେଟା ଫ୍ୟାକ୍ଟର ଡିପେଣ୍ଡ କରେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଫ୍ୟାକ୍ଟର ଗୁଡ଼ିକୁ, ଯେପରିକି ଷ୍ଟ୍ରେସ୍, ଇନସୋମିଆ, ହର୍ମୋନାଲ ଇମ୍ବାଲାନ୍ସ, ହେରିଡିଟି ଆଣ୍ଡ ଏନଭାୟରନମେଣ୍ଟ ଫ୍ୟାକ୍ଟର। ଯଦି ଫ୍ରେଣ୍ଡ ଆପଣ ଛୋଟ ଛୋଟ କଥାକୁ ନେଇକି ଅତ୍ୟଧିକ ଚିନ୍ତିତ ହୋଇଯାଉଥିବେ, ଆପଣଙ୍କୁ ରାତିରେ ଠିକ୍ସେ ନିଦ ହେବ ନାହିଁ, ଯାହାକୁ ଆମେ ଇନସୋମିଆ ବୋଲି କହିଥାଉ। ଆପଣଙ୍କୁ ରାତିରେ ଠିକ୍ସେ ନିଦ ନ ହେଲେ ଆପଣଙ୍କ ଶରୀରରେ ହର୍ମୋନାଲ ଇମ୍ବାଲାନ୍ସ ଦେଖାଦେବ ଏବଂ ହର୍ମୋନାଲ ଇମ୍ବାଲାନ୍ସ ଦେଖାଦେଲେ ଆପଣଙ୍କ ହେୟାର ଫଲିକଲକୁ ଠିକ୍ସେ ବ୍ଲଡ଼ ସର୍କୁଲେସନ୍ ହେବ ନାହିଁ, ଯାହାଫଳରେ କି ଆପଣଙ୍କୁ ଚୁଟି ସମସ୍ୟା ଦେଖାଦେଇପାରେ। ସେକେଣ୍ଡଟି ହେଉଛି ହେରିଡିଟି। ଯଦି ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ପିତା ହୁଅନ୍ତୁ କିମ୍ବା ଆପଣଙ୍କ ଜେଜେ ହୁଅନ୍ତୁ, ଯଦି ଏମାନଙ୍କ ପାଖରେ ଏହି ରୋଗ ଅଛି, ତେବେ ଭବିଷ୍ୟତରେ ଏହା ଆପଣଙ୍କୁ ମଧ୍ୟ ହୋଇପାରେ। ତୃତୀୟଟି ହେଉଛି ଏନଭାୟରନମେଣ୍ଟ ଫ୍ୟାକ୍ଟର। ଯଦି ଆପଣ କୌଣସି ପ୍ରଦୂଷଣ ଏରିଆ, ଧୂଆଁ କିମ୍ବା ଧୂଳି ଏରିଆରେ ରହୁଛନ୍ତି, ତେବେ ଆପଣଙ୍କୁ ଚୁଟି ସମସ୍ୟା ଦେଖାଦେଇପାରେ। ତେବେ ଫ୍ରେଣ୍ଡ, ଆମେ ଚୁଟି ଉପୁଡ଼ାର କାରଣ ତ ଜାଣିଲେ, ତେବେ ଚାଲନ୍ତୁ ଜାଣିବା ଏହା ପାଇଁ ଆମେ କି ମେଡ଼ିସିନ ଏବଂ କି ଟ୍ରିଟମେଣ୍ଟ କରିପାରିବା। ଫ୍ରେଣ୍ଡ, ମାର୍କେଟରେ ତ ଏମିତି ବହୁତ କମ୍ପାନୀର ବହୁତ ପ୍ରକାର ମେଡ଼ିସିନ ଆଭେଲେବୁଲ୍ ଅଛି, ଯାହାକୁ ଆମେ ଅଲରେଡ଼ି ୟୁଜ୍ କରିସାରିଛେ, ଏବେ ବି ୟୁଜ୍ କରୁଛେ। କିନ୍ତୁ ମୁଁ ଆପଣଙ୍କୁ ଏକ ଏମିତି ଟ୍ୟାବଲେଟ୍ର ନାଁ କହିବି, ଯାହାକୁ ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ସମସ୍ୟାରୁ ନିହାତି ଭାବେ ମୁକ୍ତି ପାଇପାରିବେ। ତେବେ ଫ୍ରେଣ୍ଡ, ଟ୍ୟାବଲେଟ୍ର ନାଁ ହେଉଛି ହେୟାର ବ୍ଲେସ୍ ଟ୍ୟାବଲେଟ୍, ଯାହା ମ୍ୟାନକାଇଣ୍ଡ କମ୍ପାନୀ ଦ୍ୱାରା ପ୍ରସ୍ତୁତ। ଏହା ଆପଣଙ୍କୁ ମାର୍କେଟରେ 170ରୁ 200 ଭିତରେ ମିଳିପାରେ। ଏହି ଟ୍ୟାବଲେଟ୍ରେ ଏପରି ଭିଟାମିନ୍ ଅଛି ଯାହା କେବଳ ଚୁଟି ପାଇଁ ଉପଯୁକ୍ତ। ଏହି ଟ୍ୟାବଲେଟ୍ ଖାଇବା ଦ୍ୱାରା ଆପଣଙ୍କ ଚୁଟି ଉପୁଡ଼ିବା ସମସ୍ୟା, ପାଚିବା ସମସ୍ୟା ଏବଂ ଝଡ଼ିବା ସମସ୍ୟା, ଏ ତିନିଟା ଯାକ ସମସ୍ୟାରୁ ଆପଣ ନିହାତି ଭାବେ ମୁକ୍ତି ପାଇପାରିବେ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଏହି ଟ୍ୟାବଲେଟ୍ରେ କ'ଣ କନଷ୍ଟିଚୁଏଣ୍ଟ ଅଛି। ଏହା ଥିଲା ଆମର ହେୟାର ବ୍ଲେସ୍ ଟ୍ୟାବଲେଟ୍ର ଉପକାରିତା, ଅର୍ଥାତ୍ ହେୟାର ବ୍ଲେସ୍ ଟ୍ୟାବଲେଟ୍ରେ ଆମର ଯେଉଁ ଭିଟାମିନ୍ ଅଛି, ଏସବୁ ଭିଟାମିନ୍ର କାମ କ'ଣ। ତେବେ ଫ୍ରେଣ୍ଡ, ଆପଣ ଏହି ଟ୍ୟାବଲେଟ୍ଟିକୁ ଡେଲି ରାତିରେ ଖାଦ୍ୟ ପରେ ମିନିମମ୍ 4ରୁ 6 ମାସ ଯାଏଁ ନିହାତି ଭାବେ ଖାଆନ୍ତୁ ଏବଂ ଏହାର ରେଜଲ୍ଟକୁ ଆପଣ ନିହାତି ଭାବେ ମୋତେ ଜଣାନ୍ତୁ। ତେବେ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନମସ୍କାର।